ମୋ ପିହୁର ମା 18 ମାସ ହେଇଗଲା ମୋ ପିହୁ ନିଖୋଜ ହବାର, କିନ୍ତୁ ମିଛ ପ୍ରହସନ ଚଲେଇଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ହବ। ପୋଲିସ ଡିପାର୍ଟମେଣ୍ଟ ବି କହିଲେ ଆମେ ମିଛ ପ୍ରତିଶ୍ରୁତି ଦେଇକି ଆସିଲେ କି ଆମେ ତଦନ୍ତ କରିମୁ। ଯେଉଁ ପୋଲିସ ଅଧିକାରୀ ଏଟାକୁ ଅବହେଳା କରିଛନ୍ତି, 4 ମାସ କେସ୍କୁ ଚାପି ଦେଇଥିଲେ, ତାଙ୍କ ଉପରେ ବି ଆକ୍ସନ୍ ନିଆ ହବ। କିନ୍ତୁ କୌଣସି ତଦନ୍ତ ହିଁ ହେଲାନି। 18 ମାସ ହେଲାଣି ମୋ ଛୁଆ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସେ କଥା ବି ଚିନ୍ତା ପାଇଲାନି। କାହିଁକି ଚିନ୍ତା ପାଇଲାନି? ଏଟା ତାଙ୍କ ପରିବାର ହେଇଥିଲେ। ନ୍ୟାୟ 18 ମାସ ହେଲାଣି ଯେହେତୁ ମୁଁ ପାଇପାରୁନି, ଆଗକୁ ଦେବେ ବୋଲି କ'ଣ ବିଶ୍ୱାସ ରଖିବି ତାଙ୍କ ଉପରେ? କିଏ ଇନକ୍ୱାରୀ ଆପଣଙ୍କର କିଏ କରୁଛି, କ୍ରାଇମ ବ୍ରାଞ୍ଚ କରୁଛି ନା ପୋଲିସ କରୁଛି? କ୍ରାଇମ ବ୍ରାଞ୍ଚ ମତେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ନିଜେ ମତେ ଅଧା ବାଟରୁ ଅଟକେଇକି, ଯୋଉ ଆଇଏସି ଏସପି ମତେ ଯୋଉ ଚାଉଳିଆଗଞ୍ଜର ସବୁ ନେଇକି ଗଲେ, ଏଡିଜି ମତେ ନିଜେ ପ୍ରମିସ କଲେ କି ଆମେ ଆମର ଟିମ୍ ଯାଇକି ତଦନ୍ତ କରିବ, କିନ୍ତୁ ଏଟା ଏସପିଙ୍କ ହାତରେ ଅଛି, କ୍ରାଇମ ବ୍ରାଞ୍ଚକୁ ଯାଇନି। ତାହେଲେ ମୋ ସହିତ ମିଛ ଖେଳୁଛନ୍ତି? ମୋ ଛୁଆ ହଉଛି ଯେ ମୁଁ କୋଉ ପରିସ୍ଥିତିରେ ଅଛି, ମତେ ମିଛ କଥା କହିକି ମୋ ସହିତ ଖେଳୁଛନ୍ତି? ଗୋଟେ ମା ସହିତ ଖେଳୁଛନ୍ତି? ମୋ ଛୁଆ କୋଉ ପରିସ୍ଥିତିରେ ଅଛି? ଆମ ମତେ 18 ମାସ ହେଲାଣି ମୋ ଛୁଆ କୋଉ ପରିସ୍ଥିତିରେ ଅଛି ମତେ ଯଦି ଖୋଜିକି ଆଣିକି ଦେଇପାରିଲେନି, ମିଛ ପ୍ରହସନ କମେଇ ଚଲଉଥିଲେ। ତାପରେ ବି କୌଣସି ଆକ୍ସନ ନିଆଗଲାନି, ଓଲଟି ତାଙ୍କର ପ୍ରମୋସନ ହେଲା।